ମଟନଟା ତ ଖାଇବା ପାଇଁ ଟେଷ୍ଟି ହେଇଥାଏ କିନ୍ତୁ ଜେନେରାଲି ଆକୁ ବନେଇବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ। କିନ୍ତୁ ଚାଲନ୍ତୁ ଆଜି ସେଇ ମଟନକୁ କମ୍ ଟାଇମ୍ରେ ବନେଇବା ଆମେ କୁକର ସାହାଯ୍ୟରେ, କିନ୍ତୁ ଯାହାର ଟେଷ୍ଟ ଏକଦମ ଜବରଦସ୍ତ ଥିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ମଟନ ବନେଇବା ପାଇଁ ତ ଆମକୁ ପ୍ରଥମେ ଦରକାର ମଟନ। ଓକେ, ତ ମୁଁ ଏଠି 1 କେଜି ମଟନ ନେଇଛି, ତାକୁ ଭଲସେ ଧୋଇ ଦେଇ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଦହି ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ମୁଁ ଗୋଟେ ପେଷ୍ଟ ବନେଇକି ଏଠି ଆଡ଼୍ କରିଛି। ଏଠି ଆପଣ ଚାହିଁଲେ 2 ଚାମଚ ସୋରିଷ ତେଲ ବି ଆଡ଼୍ କରିପାରନ୍ତି, ଯେଉଁଟାକି ଆମର ମ୍ୟାରିନେସନ୍ ଯେଉଁଟା ଅଛି ତାକୁ ସବୁଆଡ଼େ ସ୍ପ୍ରେଡ୍ ହେବା ପାଇଁ ଇଜି ହେଇଥାଏ। ତାପରେ ଆକୁ ମୁଁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ଏଠି ମୁଁ ଛାଡ଼ିଦେବି। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ରେ। ତ ଯେହେତୁ ଆମେ ଏଟାକୁ କୁକରରେ ବନେଇବା, ତ ମୁଁ ଷ୍ଟାର୍ଟିଂରୁ ହିଁ କୁକରର ୟୁଜ୍ କରୁଛି। ତ କୁକରରେ ଟିକେ ସୋରିଷ ତେଲ ନେବେ। ହଁ, ନନଭେଜ୍ ବନାଇଲେ ସୋରିଷ ତେଲ ୟୁଜ୍ କଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ମୁଁ ମୋ ଆବଶ୍ୟକ ଅନୁସାରେ ଆଳୁ ନେଇକି ତାକୁ ସବୁଆଡ଼ୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ଆକୁ ଭାଜି ନେଇଯିବି। ଯଦି ଆପଣଙ୍କୁ ଆଳୁ ନ ପସନ୍ଦ ଆପଣ ଏ ପାର୍ଟଟା ବି ସ୍କିପ୍ କରିପାରନ୍ତି। ସେମ୍ ତେଲରେ ମୁଁ ଏଠି ଆଡ଼୍ କରୁଛି ଗୋଟା ମସଲା ଯେମିତିକି ତେଜପତ୍ର, ଜିରା, ସੌଂଫ, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଟିକେ ଜାଇଫଳ ଆଉ ଏଠି ବଡ଼ ଇଲାଇଚି ଯେଉଁ ଅଛି ମୁଁ ତାକୁ ଆଡ଼୍ କରିଛି। ଆପଣ ତ ଦେଖିଦିଅନ୍ତୁ କି ପ୍ଲେଟ୍ରେ ମୁଁ ଯାହା ଯାହା ନେଇଛି ବସ୍ ଆପଣଙ୍କୁ ସେ ଆଡ଼୍ କରିବାର ଅଛି। ହଁ, ସੌଂଫ ଆଡ଼୍ କଲେ ତା ଟେଷ୍ଟ ଟିକେ ଆଉ ଟିକେ ବଢ଼ିଥାଏ। ତାପରେ ମୁଁ ଏଠି 5ରୁ 6ଟା ବଡ଼ ବଡ଼ ସାଇଜ୍ର ପିଆଜ ଏମିତି ସ୍ଲାଇସ୍ କାଟିକି ନେଇଛି, ଯେଉଁଟାକି କେଜିରେ ହାଫ୍ କେଜିରୁ ଟିକେ ଅଧିକ ହେବ। ଆପଣ ନିଜ ଅନୁସାରେ ପିଆଜର କ୍ୱାଣ୍ଟିଟି ଟିକେ କମ୍ ଅଧିକ କରିପାରନ୍ତି। ମଟନରେ ଟିକେ ପିଆଜ ଅଧିକ ଥିଲେ ବି ଭଲ ଲାଗେ। ତ ପାଖାପାଖି 30 ସେକେଣ୍ଡ ପରେ ଯେତେବେଳେ ପିଆଜଟା ହାଲକା ଟ୍ରାନ୍ସପାରେଣ୍ଟ ହେଇଯିବ ନା, ଆମେ ଯେତେବେଳେ ମ୍ୟାରିନେଟ୍ କରିକି ରଖିଥିବା ମଟନଟା ଆଡ଼୍ କରିନେବା। ତାପରେ ପିଆଜ ଆଉ କଞ୍ଚା ମସଲା ଆମେ ଯେଉଁ ଆଡ଼୍ କରିଥିଲେ ତାକୁ ଡାଇରେକ୍ଟ ଆମେ ମଟନ ସହିତ ହିଁ କଷି ନେବା। ଏଠି ଖାଲି ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନଥିଲି ବୋଲି ସେତେବେଳେ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ଲାଗୁଛି କି ଆମ ପିଆଜ ଆଉ ମସଲା ଭଲସେ କଷି ହେଇନି, ତ ଟେନସନ୍ ନିଅନ୍ତୁନି। ଆମେ ଯେତେବେଳେ ମଟନ କଷିବା ନା, ତା ସହିତ ଆମ ପିଆଜ ଆଉ ମସଲାଟା ବି ଭଲସେ କଷି ହେଇଯିବ, କିଛି ବି କଞ୍ଚା ସ୍ମେଲ୍ ତା ଭିତରେ ରହିବନି। 3ରୁ 4 ମିନିଟ୍ ଲେଖେ ଗ୍ୟାପ୍ ନେଇକି ଆମେ ଆକୁ ଢାଙ୍କି ଏମିତି କଷୁଥିବା। ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ ଯେମିତି କଷି ଆସିବ 20-30%, ଆମେ ଏଠି ଆଡ଼୍ କରିବା କିଛିଟା ଶୁଖିଲା ମସଲା ଯେମିତିକି ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଠି ମୁଁ ମଟନ ମସଲା ଆଡ଼୍ କରିଛି। ତାପରେ ଯେତେବେଳେ ମଟନର ପାଣି ସବୁ ଶୁଖି ଆସିବ, ଆମେ ସେଇ ଷ୍ଟେଜ୍ରେ ଆଡ଼୍ କରିବା ଏଠି ଟମାଟୋ। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, କାହିଁକିନା ମୁଁ ଦହି ଆଡ଼୍ କରିଛି, ସେଥିପାଇଁ ବେଶୀ ଆଉ ଟମାଟୋ ଆଡ଼୍ କରିନି। ଆଉ ଆମେ ଯେହେତୁ ମଟନଟାକୁ ପୂର୍ବରୁ ଦହି ସହିତ ମ୍ୟାରିନେଟ୍ କରିକି ରଖିଥିଲେ, ତ ମଟନଟା ସିଝିବା ପାଇଁ ବି ବେଶୀ ଟାଇମ୍ ଲାଗେନି, ବହୁତ କମ୍ ବି ଟାଇମ୍ ଲାଗିଥାଏ। ତ ଏଠି ଦେଖନ୍ତୁ ମଟନର ଯେଉଁ କଞ୍ଚା ପାଣି ଅଛି ସେ ପାଣି ମରିସାରିଲା ପରେ ଏଥିରେ ମୁଁ ଭାଜିକି ରଖିଥିବା ଆଳୁ ଆଡ଼୍ କରୁଛି। ଆଳୁକୁ ବାସ୍ ଖାଲି 2 ମିନିଟ୍ ମୁଁ ତା ଭିତରେ କଷିଦେବି। ଆଉ ଏଠି ମଟନକୁ କଷିବାକୁ ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ମଟନ ଏଠି ଅଲମୋଷ୍ଟ 50% ସିଝି ସାରିଲାଣି। ତାପରେ ଆମେ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ବେଶୀ ଅଧିକ ପାଣି ଦେବେନି। ସବୁତକ ମିଶାଇ ଦେଇକି ଯଦି ଆବଶ୍ୟକ ହୁଏ ସେଥିରେ ଟିକେ ଲୁଣ ଦେଇଦେବେ। ଏଠୁ କମ୍ ସେ କମ୍ 4ରୁ 5ଟା ସିଟି ଏଠି ଲାଗିବ। ଆଉ ହଁ, ଆପଣଙ୍କର କ୍ୱାଣ୍ଟିଟି ଆଉ କୁକରର ସାଇଜ୍ ଅନୁସାରେ ବି ଡିପେଣ୍ଡ କରେ, ହୁଏତ ଟିକେ କମ୍ ଅଧିକ ହେଇପାରେ। ବଟ୍ ଜେନେରାଲି ଯେମିତି ମୁଁ ବନାଏ ଆମ କୁକର ସାଇଜ୍ରେ ଆଉ ମଟନ ସାଇଜ୍ରେ 4ରୁ 5ଟା ସିଟିରେ ହେଇଯାଏ। ଯଦି ଇନ୍ କେସ୍ ହେଇନଥିବ ଆପଣ ଖୋଲିକି ଦେଖିଲା ପରେ ଆଉ 1ରୁ 2ଟା ସିଟି ଲଗେଇଦେବେ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏଠି 5ଟା ସିଟି ଲଗେଇଥିଲି। 5ଟା ସିଟି ପରେ ଦେଖନ୍ତୁ ଏଠି ଖୋଲିକି ଦେଖିଲା ପରେ ଆମ ମଟନ ପୁରା ଭଲସେ ସିଝି ଯାଇଛି। ପାଖାପାଖି ଏଠି ଘଣ୍ଟେ ଭିତରେ ମଟନ ଆମର ବନେଇକି ରେଡ଼ି ହେଇଯାଇଛି। ଆଉ ୟାକୁ ଖାଲି ଲାଷ୍ଟରେ ମୁଁ ଦେଉଛି ଟିକେ 2ଟା ଗୁଜୁରାତି ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡକୁ ଛେଚିକି ମୁଁ ଦେଉଛି। ତାପରେ କିଛିଟା ଧନିଆ ପତ୍ର ଦେଇକି ବସ୍ ଆକୁ ଆମେ ଏଠି ଛାଡ଼ିଦେବା। ତାପରେ ଆକୁ ବନ୍ଦ କରି କମ୍ ସେ କମ୍ ବାସ୍ 5 ମିନିଟ୍ ହିଁ ଛାଡ଼ି ଦିଅନ୍ତୁ, ଯାହାଫଳରେ ଯାହା ସବୁ ତା ଭିତରେ ଫ୍ଲେଭର୍ ଅଛି ନା, ସେ ସବୁ ଭଲସେ ବାଇଣ୍ଡ ହେଇଯିବ, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖିପାରୁଥିବେ, ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି, ବହୁତ ଇଜିଲି ବି ବନିଗଲା। ତ ସିଓର ଗୋଟେ ଥର ଆପଣମାନେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିପରି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।